ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଜାଣିଲେ ଯେ ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଉଦ୍ୟମସ୍ତକେ ଯଥା ବାନ୍ଧେ ସମ୍ରାଟ। ତାହେଲେ ଏଠି କଣ ହେଇଛି? ତାଙ୍କ ଶିରେ ତାଙ୍କ ଶିରରେ କହିଲେ, କିଏ ନମସ୍କାର କରୁଥିଲେ କି ସୂର୍ଯ୍ୟଙ୍କୁ ଚାଲିଗଲା ବେଳେ? ତରୁ, ଗଛ ତରୁ ଆଉ ଗିରି, ଗଛ ଲତା ଆଉ ପାହାଡ, ଗଛ ଲତା ଆଉ ପାହାଡ ନିଦ ହେଇକି ବିସ୍ତାର କରି ତାଙ୍କ ପାଦରେ ପ୍ରଣାମ କରୁଥିଲେ। ତେଣୁ ସୂର୍ଯ୍ୟ କଣ କରୁଥିଲେ କି ତାଙ୍କ ମସ୍ତକରେ ସୂର୍ଯ୍ୟ ଦେଉଥିଲେ କଣ? ହେମ ବରଣୀ ପାଟ। ହେମ ବରଣୀ ପାଟ କହିଲେ ପିଲେ କଣ? ହେମ ବରଣୀ କହିଲେ ସୁନା ରଙ୍ଗର ପାଟ। ତାହେଲେ ସୁନା ରଙ୍ଗର ପାଟ କଣ? ସତ ତ ସୁନା ରଙ୍ଗର ଲୁଗା ତାଙ୍କୁ ଦେଇଥିଲେ ନା? ଯେତେବେଳେ ସୂର୍ଯ୍ୟ ଅସ୍ତ ତାଙ୍କର ଲାଲ ରଙ୍ଗ, ସତେ ଯେମିତି ଲାଲ ରଙ୍ଗଟା ଗଛ ଆଉ ପାହାଡ ଉପରେ ତାଙ୍କ ଲାଲ ରଙ୍ଗଟା ଦେଖି ଲାଗୁଛି ଯେମିତି ସତେ ଅବା ଗଛଙ୍କ ଉପରେ ଯେଉଁ ଲାଲଟା ଲୋହିତ ରଙ୍ଗ ପଡୁଛି ସୂର୍ଯ୍ୟଙ୍କର, ସତେ ଲାଗୁଛି ଯେମିତି ସୂର୍ଯ୍ୟ ସେ ଗଛ ଆଉ ପାହାଡ ମାନଙ୍କର ମଥାରେ ହେମ ବରଣୀ ପାଟ କରୁଛନ୍ତି। ହେମ ବରଣୀ ପାଟ କହିଲେ ସୁନା ରଙ୍ଗର ପାଟ ବା ପାଟ ବସ୍ତ୍ର ପିନ୍ଧେଇ ଦଉଛନ୍ତି। କେମିତି ପିନ୍ଧେଇ ଦଉଛନ୍ତି? ଯେମିତି ଅନୁରକ୍ତ ହୃଦୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ସମ୍ରାଟ କଣ କରନ୍ତି? ଯେମିତି ଅନୁଗତ ଭୃତ୍ୟ, ଅନୁରକ୍ତ କହିଲେ ଅନୁରକ୍ତ, ବିଶ୍ୱସ୍ତ, ଭକ୍ତ କହିଲେ ଚାକର। ଯେମିତି ବିଶ୍ୱସ୍ତ ଚାକର ମସ୍ତକରେ ବିଶ୍ୱସ୍ତ କର୍ମଚାରୀଙ୍କର ମସ୍ତକରେ ଯେମିତି ସମ୍ରାଟ ବାନ୍ଧି ଦିଅନ୍ତି, ଯେମିତି କଣ ପଗଡି ବାନ୍ଧି ଦିଅନ୍ତି, ସେଇଭଳି କଣ କରନ୍ତି ସୂର୍ଯ୍ୟ ଆଜି କଣ କରୁଛନ୍ତି? ତରୁବୁରି ଉପରେ ହେମ ବରଣୀ ପାଟକୁ ଢାଳି ଦଉଛନ୍ତି ବା ହେମ ପାଟ ପିନ୍ଧି ଦଉଛନ୍ତି। ବୁଝିପାରିଲା? ଯେମିତି ସମ୍ରାଟ ନିଜର ବିଶ୍ୱସ୍ତ କର୍ମଚାରୀ, ବିଶ୍ୱସ୍ତ ଚାକର ମସ୍ତକରେ ପାଟ ବାନ୍ଧି ଦିଅନ୍ତି ବା ପ୍ରଗଡି ବାନ୍ଧି ଦିଅନ୍ତି ବା ତାଙ୍କୁ ଅଧିକ ପୁରସ୍କାର ଦିଅନ୍ତି, ସେଇଭଳି ସୂର୍ଯ୍ୟ ଆଜି ଗଛଲତା ବା ପାହାଡ ଉପରେ ହେମ ବରଣୀ ପାଟ ପିନ୍ଧେଇ ଦଉଛନ୍ତି। ସୁନେଲି ଗଛର ପାଟ ପିନ୍ଧେଇ ଦଉଛନ୍ତି। ଆଉ କଣ କୁହାଯାଇଛି ଦେଖ ପିଲେ? ଦେଖ ପିଲେ ମାନେ ଅସ୍ତାବଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। କଣ କୁହାଗଲା ନା? ଅସ୍ତାବଚଳ ଉଚ୍ଚ ଆସନେ, ଅସ୍ତାବଚଳ ଉଚ୍ଚ ଆସନେ, ଅସ୍ତାଚଳ ଅସ୍ତ ଅଚଳ, ଅଚଳ କହିଲେ ପାହାଡ, ଅସ୍ତ ହେଉଥିବା ପାହାଡରେ ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି, ଏଇଭଳି ପାହାଡ ପାଖକୁ ଯାଆନ୍ତି ମାନେ ଅସ୍ତା ଚଳେ। ଅସ୍ତ ଅସ୍ତ ଅଚଳ, ଅସ୍ତ ଅଚଳ ପାହାଡ, ଯେଉଁ ପାହାଡରେ ସେ ଅସ୍ତ ଯାଉଛନ୍ତି ସେଇ ପାହାଡ ସେଇଠି ସୂର୍ଯ୍ୟ କଣ କରନ୍ତି ନା ବସି ହସନ୍ତି। ସେଇଠି ବସି ସେ ହସୁଛନ୍ତି। ଯେମିତି ଆମକୁ ଯିଏ ବିଦାୟ ଦିଏ, ଆମ ଆମେ ଗାଡି ଭିତରକୁ ଆସିଲେ ଆସୁ, ଗାଡି ଭିତରକୁ ଆସିଲେ ହସୁ। ପରନ୍ତୁ ଆମେ ଗାଡି ଭିତରକୁ
ଆସିଲେ ଟିକେ ହସୁ। ସେ ସେଇଭଳି ସୂର୍ଯ୍ୟ କଣ କରୁଛନ୍ତି ପାହାଡ ଉପରେ ଯୋଉ ଆସନରେ ବସିକି ହସୁଛନ୍ତି। ଆଉ କଣ ନା ପ୍ରାଚୀ ଅନୁରାଗୀ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ କହିଲେ ପୂର୍ବ ଦିଗ। ପିଲେ ପ୍ରାଚୀ କହିଲେ ପୂର୍ବ ଦିଗ। ପୂର୍ବ ଦିଗର ଅନୁରୋଗରେ ପୂର୍ବ ଦିଗର ଅନୁରାଗରେ ପୂର୍ବ ଦିଗକୁ ଅତି ସ୍ନେହରେ ଅନୁରାଗ କହିଲେ ସ୍ନେହରେ ରଞ୍ଜିତ ଚାରୁ ବଦନ ଛବି। ଚାରୁ ବଦନ ଛବି କହିଲେ ଚାରୁ କହିଲେ ସୁନ୍ଦର, ବୁଝିପାରିଲା। ବଦନ କହିଲେ ମୁଖ ଛବି ଏବଂ ସୁନ୍ଦର ମୁଖ। ପୂର୍ବ ଦିଗ ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପୂର୍ବ ଦିଗ ପ୍ରାଚୀ କହିଲେ ପୂର୍ବ ଦିଗକୁ ଅତି ସ୍ନେହରେ ତାର ସୁନ୍ଦର ବଦନକୁ ଛବିକି କଣ କରିଛନ୍ତି ରଞ୍ଜିତ କରିଛନ୍ତି। ବା ସୂର୍ଯ୍ୟ ତାଙ୍କର ନିଜ କିରଣରେ ଲାଲ ରଙ୍ଗରେ ରଞ୍ଜିତ କରିଦେଇଛନ୍ତି ସୂର୍ଯ୍ୟ ପୂର୍ବ ଦିଗକୁ, ବୁଝିପାରିଲା। ଯେତେବେଳେ ଅସ୍ତ ହେଉଛନ୍ତି ପଶ୍ଚିମ ପଟକୁ ସୂର୍ଯ୍ୟ ଯାଇଛନ୍ତି ଏବଂ ନିଜ କିରଣକୁ ପୂର୍ବ ଦିଗକୁ ଢାଳି ଦେଇଛନ୍ତି। ସତେ ଅବା ଲାଗୁଛି କବିଙ୍କ ଲେଖନୀରେ ପ୍ରକାଶ କରିଛନ୍ତି ଯେ ପ୍ରାଚୀ ଅନୁରାଗେ ପ୍ରାଚୀ ପୂର୍ବ ଦିଗକୁ ସ୍ନେହରେ ପୂର୍ବ ଦିଗକୁ ସ୍ନେହରେ ଚାରୁ ବଦନ ଛବି ସୁନ୍ଦର ମୁଖ ପାଇଁ ପୂର୍ବ ଦିଗର ସୁନ୍ଦର ମୁଖକୁ ସୂର୍ଯ୍ୟ କଣ କରିଛନ୍ତି ରଞ୍ଜିତ କରିଦେଇଛନ୍ତି। ସ୍ନେହରେ ରଞ୍ଜିତ କରିଦେଇଛନ୍ତି, ଲାଲ କରିଦେଇଛନ୍ତି ସ୍ନେହରେ। ତାଙ୍କ ପୂର୍ବ ଦିଗର ମୁହଁକୁ ଲୋହିତ ବା ସୁନେଲି କରିଦେଇଛନ୍ତି। ତାପରେ ଦେଖ କଣ ଥିଲେ ଦେଖ ବୋଲି ରାଜି ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। କୁହାଗଲା ରାଜି ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। କନକ କହିଲେ ସୁନା, କର କହିଲେ କିରଣ। ସୁନେଲି ରଙ୍ଗର କିରଣ ଯାହାକୁ ସ୍ନିଗ୍ଧ କିରଣ କୁହାଯାଏ। ସୂର୍ଯ୍ୟ ଅସ୍ତ ଯେତେବେଳେ ହୁଅନ୍ତି, ଯେତେବେଳେ ଗରମ ଥାଏ ତାଙ୍କ କିରଣରେ ଏବଂ ସେଇ କିରଣ ସ୍ନିଗ୍ଧ ଥାଏ। ସେଇ ସ୍ନିଗ୍ଧ କନକ ଘର। ତେଣୁ ସ୍ନିଗ୍ଧ କହିଲେ କୋମଳ ସୁନେଲି ରଙ୍ଗର କିରଣରେ କିରଣକୁ ସୂର୍ଯ୍ୟ କଣ କରିଛନ୍ତି ପ୍ରାଚୀ ଅଭିମୁଖରେ ଲମ୍ବାଇଛନ୍ତି। ପୂର୍ବ ଦିଗ ଅଭିମୁଖେ ଲମ୍ବାଇ ଦେଇଛନ୍ତି। ଆଉ କଣ କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ଯେତେବେଳେ ଆମେ ଯାହାକୁ ବିଦାୟ ଦେଉଛେ ପୁଣିଆ କାରରେ ବସି ଯାଆନ୍ତି ଭାରି ହାତ କାରରୁ ବାହାରି କରନ୍ତି କାର୍ଯ୍ୟ ଗୋଟେ ଆମେ ଟିକେ ହଣି ଦିଅନ୍ତି ବା ମୁଣ୍ଡକୁ ଟିକେ ଥାପୁଡି ଦିଅନ୍ତି। ନାଇଁ ଏବଂ ଆମକୁ ଆଶ୍ୱାସନା ଦିଅନ୍ତି ଯେ କାହିଁ କାନ୍ଦୁଛି କିରେ ସୂର୍ଯ୍ୟ ସେମିତି କଣ କହୁଛନ୍ତି ନିଜର ସ୍ନିଗ୍ଧ କନକ କର ନିଜ ସ୍ନିଗ୍ଧ କନକ କର ନିଜର କୋମଳ ସୁନେଲି ରଙ୍ଗର କିରଣକୁ ପୂର୍ବ ଦିଗ ଆଡକୁ ଲମ୍ବେଇକି କହୁଛନ୍ତି କୋମଳ ଆଶ୍ୱାସ ଦେଉଛନ୍ତି, ନରମ ଆଶ୍ୱାସନା ଦେଉଛନ୍ତି। କହୁଛନ୍ତି କଣ ଆଶ୍ୱାସନା କହିଲେ କଣ ସାନ୍ତ୍ୱନା ଦେଉଛନ୍ତି ଏବଂ ନିଜ କହୁଛନ୍ତି ନିଜ ସ୍ନେହ ଆଦର ଦଉଛନ୍ତି। ଯେମିତି ଗାଡିରୁ ଆମେ ଯେତେବେଳେ ବିଦ୍ୟା ଦେଉଛେ କାରରେ ସେ ଆସିକି ଆମେ ଯେ ବସିକି ଯାଉଛନ୍ତି ଆମକୁ କଣ କରନ୍ତି ନିଜ ହାତକୁ ବାହାରି ଏବଂ ଆମକୁ ନିଜ ସ୍ନେହ ଆଦର କରନ୍ତି। ଆମ ଗାଲକୁ ଟିକେ ଆଉଁସି ଦିଅନ୍ତି ବା ମୁଣ୍ଡକୁ ଟିକେ ଆଉଁସି ଦିଅନ୍ତି। ସେଇଭଳି ସୂର୍ଯ୍ୟ ବିଦାୟ ନେଉଛନ୍ତି କଣ ଦେଖନ୍ତୁ ଅସ୍ତାଚଳ ଅସ୍ତ ହେଉଥିବା ପର୍ବତ ଉପରେ ରହିଥାଏ।
ପୂର୍ବ ଦିଗ ଆଡକୁ କଣ କରୁଛନ୍ତି? ତାର ସୁନ୍ଦର ବର୍ଣ୍ଣ ଛବିକୁ ରଞ୍ଜିତ କରୁଛନ୍ତି। ବୁଝିପାରିଲା? ପୂର୍ବ ଦିଗର ସୁନ୍ଦର ବଦନ, ସୁନ୍ଦର ମୁଖକୁ ଆଜି କନକ କିରଣରେ ବା ଆମେ ଯଦି କହିବା ସୁନେଲି ରଙ୍ଗର ରଞ୍ଜିତ କରୁଛନ୍ତି ଏବଂ ପୂର୍ବ ଦିଗ ଅଭିମୁଖରେ ନିଜର ନିଜର ସୁନେଲି ରଙ୍ଗର ହାତକୁ ବା ସୁନେଲି ରଙ୍ଗର କିରଣକୁ ବଢେଇ ଦେଉଛନ୍ତି ଏବଂ ଆଶ୍ୱାସନ ଦେଉଛନ୍ତି। ଏବଂ ଆଶ୍ୱାସନ କହିଲେ ସାନ୍ତନା ଆମେ ସବୁ ଜାଣିଲେ ଦେଉଛନ୍ତି ଏବଂ ଦେଇ ନିଜ ସ୍ନେହ ଆଦର ଦେଖାଉଛନ୍ତି ଏବଂ ତାପରେ କଣ କହୁଛନ୍ତି ଏସବୁ ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା। ଆଜି ପାଇଁ ବସି